ସେମାନେ ବି ମଧ୍ୟ ଅନୁରୂପ ବି ମଧ୍ୟ ଭୟଭୀତ ଅଛନ୍ତି। କାରଣ ଭୂତାଣୁ ଏ ଯେଉଁ ଭୂତାଣୁ ଜନିତ ଯେଉଁ ରୋଗ ବର୍ତ୍ତମାନ ମହାମାରୀରେ ପରିଣତ ହୋଇଛି ତାକୁ ମୁକାବିଲା କରିବା ପାଇଁ କଟକ ସହରବାସୀ ଭାଇଚାରାବାସୀମାନେ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରୁଛନ୍ତି ତାଙ୍କ ନିଜ ନିଜ ସ୍ତରରେ ଏବଂ ବାତ୍ସଲ୍ୟ ମମତା ଏବଂ କୁ କରିକିନା ଯଦି ଆମେ ତାଙ୍କୁ ନେଇକିନା ଆସିବା ଯଦି ସେଇ ଅନୁସାରେ ଯଦି ଆମେ କାର୍ଯ୍ୟ ନ କରିବା ତେବେ ଆଗାମୀ ଦିନ ପିଢ଼ିରେ ବହୁତ କିଛି ହେବାକୁ ଯାଉଛି। କୋଟାରୁ କାଲି ଯେମିତି ଗତ ରାତି 11ଟା ବେଳେ କୋଟାରୁ ଗାଡ଼ି ଆସିଲା, ରାଜସ୍ଥାନ କୋଟାରୁ ଗାଡ଼ି ଆସିଲା, ରାଜସ୍ଥାନ କୋଟାରୁ ଗାଡ଼ି ଆସି ସକାଳୁ ଆମେ ଜାଣିଲୁ ପ୍ଲଟ୍ ନମ୍ବର 580 338 ନମ୍ବର ପ୍ଲଟ୍ରେ ତାଙ୍କର ଆସି ରହିଛନ୍ତି ଏବଂ ସୁନ୍ଦର ଭାବରେ ଆମେ ତାଙ୍କ ପାଖରେ ଯାଇକିନା ସଚେତନ କରିଲୁ। ସିଏମ୍ସିର ଯିଏ ଅଛନ୍ତି ଆମର ନୋଡାଲ କଣ୍ଟ୍ରୋଲ ରୁମ୍ ଅଛି ତାଙ୍କ ସହିତ ଯୋଗାଯୋଗ କଲୁ, ଫାଣ୍ଡି ଅଫିସରଙ୍କ ସାଙ୍ଗରେ ଯୋଗ କଲୁ, ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କଲୁ ଯେ ତାଙ୍କୁ କ'ଣ କରାଯାଇପାରିବ। ଡାକ୍ତର ଟିମ୍ ଆସି ପହଞ୍ଚିକିନା ତାଙ୍କର ସୁଯୋଗ କରିଛନ୍ତି ଏବଂ ଆଉ ଜଣଙ୍କ ଘରକୁ ବର୍ତ୍ତମାନ ଯିବେ, ଜଣଙ୍କର ବି ମଧ୍ୟ ଲଗେଇ ସାରିଲେଣି, ପୋଷ୍ଟରିଂ କରିସାରିଲେଣି, ଆଉ ଜଣଙ୍କୁ ଯିବେ ଏବଂ ସଚେତନ ବାର୍ତ୍ତା ଦିଆହେଉଛି ଯେ ଆପଣମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଆମେମାନେ ଯେତିକି ସଂଘର୍ଷ କରୁଛୁ, ବର୍ତ୍ତମାନ ଯେଉଁ ବିଦେଶୀ ଫେରନ୍ତାମାନଙ୍କୁ ତାଙ୍କୁ ଯେଉଁ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଇଏ ଏକ ବର୍ତ୍ତମାନ ମହାମାରୀରେ ପରିଣତ ହେବାର ଆଶଙ୍କାକୁ ଏଡ଼େଇବା ପାଇଁ ଆମେ ସମସ୍ତେ ମୁକାବିଲା କରିବା ଦରକାର ଏବଂ ସେମାନେ ବି ମଧ୍ୟ ନିଜେ କ୍ୱାରେଣ୍ଟାଇନ୍ରେ 14 ଦିନ ଯାକ ରହିବା ଦରକାର। ସବୁ ନୀତି ନିୟମକୁ କଡ଼ାକଡ଼ି ଭାବରେ କରୁଛନ୍ତି ଏବଂ ଗତକାଲି ସରକାର ବି ମଧ୍ୟ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି ଯଦି ସେମାନେ ଅମାନ୍ୟ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ। ଗତକାଲି ରାତିରେ ଆମେ ଯେତେବେଳେ ଯାଇଛୁ ସେ ସେଣ୍ଟରକୁ ଦେଖିଲା ବେଳକୁ ଜଗତସିଂହପୁରରୁ 9 ଜଣ ଯାଇ ଗୋଟେ ରାସ୍ତା ଉପରେ ସେମାନେ ଅଛନ୍ତି, ସେଠି ଦୋକାନ ଫୋକାନରୁ ସବୁ କିଣାକିଣି କରି ସବୁଥିରେ ଟଚ୍ କରିସାରିଲେଣି, ଯାହାଫଳରେ ଯେଉଁ ନୂଆଗାଁରୁ ଆସିଛନ୍ତି ତାପରେ ଆମେ ତାଙ୍କୁ ଧରିଲୁ ଯେଉଁଥିପାଇଁ ସାଙ୍ଗେ ସାଙ୍ଗେ ତାଙ୍କର ନୋଡାଲ ଅଫିସର ତ୍ରିପାଠୀ ବାବୁଙ୍କୁ ଖବର ଦେଲୁ। ତ୍ରିପାଠୀ ବାବୁ କାଲି ରାତିରେ ଆସିଲେ, ସ୍ଥାନୀୟ କର୍ପୋରେଟରକୁ ବି ମଧ୍ୟ ଖବର ଦିଆହେଲା, ଯେଉଁ ପୂର୍ବତନ କର୍ପୋରେଟରକୁ ଖବର ଦିଆହେଲା ଏବଂ ଅନ୍ୟମାନଙ୍କୁ ଖବର ଦେଇ ସେମାନେ ଆସିଲା ପରେ ତାକୁ ଆମେ ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଲୁ। ଆଜି ସକାଳେ ତାଙ୍କର ସରପଞ୍ଚ ଆସିବେ ତାଙ୍କୁ ନେବାର ବ୍ୟବସ୍ଥା କରିବେ। ତେଣୁ ଏଭଳି ଭାବରେ କାର୍ଯ୍ୟକ୍ରମ ଯଦି ନ କରାଯାଏ ତେବେ ଏ ମହାମାରୀ ମାନେ ବ୍ୟାପିବାର ବହୁତ ଆଶଙ୍କା ଅଛି। ତେଣୁ ସବୁ କଟକ ସହରବାସୀ ଏବଂ ଭାଇଚାରା ସହର ଆଜି ପର୍ଯ୍ୟନ୍ତ ଆମେ ଆକୁ ଦୃଢ଼ ଭାବରେ ମୁକାବିଲା କରିଛେ। ତେଣୁ ଆଗାମୀ ଦିନରେ ଏ ଯେଉଁ ଫେରନ୍ତା ଭାଇମାନଙ୍କ ପ୍ରତି କୌଣସି ପ୍ରକାରର ମାନେ ତାଙ୍କୁ ବିଶ୍ୱାସ ଜନ୍ମେଇବା ସହିତ ତାଙ୍କ ସହିତ ସହଯୋଗର ହାତ ବଢ଼େଇ ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କର ସହଯୋଗ ପାଇଲେ ସିଏ ବି ଆମର ଗୋଟେ ଭାଇ, ଓଡ଼ିଆ ଭାଇ ବାହାରେ ରହିଛନ୍ତି, ସେମାନେ ବହୁ କଷ୍ଟ କରିକିନା ଆସିଛନ୍ତି। ତେଣୁ ତାଙ୍କୁ ତାଙ୍କ ପ୍ରତି ଅବିଚାର ନ କରି ସମ୍ପୂର୍ଣ୍ଣ ଭାବରେ ସହଯୋଗର ହାତ ବଢ଼ାଇବା ଏବଂ ତାଙ୍କୁ ସୁନ୍ଦର ବିଶ୍ୱାସର ସହିତ ଦେଇ ଏ କାର୍ଯ୍ୟକ୍ରମ ଭିତରେ କରିବା ଯେ କି ଆମେ କରୋନା ମୁକ୍ତ ସହର ଗଠନ କରିବାରେ ସହାୟକ ହେବା। ଆମ ଜିଲ୍ଲା ପ୍ରଶାସନ ହେଉ, ଜିଲ୍ଲା ପୋଲିସ ହେଉ, ସମସ୍ତେ ସିଏମ୍ସି ହେଉ, ସମସ୍ତେ ଦୃଢ଼ ହସ୍ତରେ ଏବଂ ସମସ୍ତେ ସୁନ୍ଦର ଭାବରେ ଗଣମାଧ୍ୟମଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ସାମାଜିକ ଲୋକ ଏବଂ ଭାଇଚାରା ସହର ସମସ୍ତେ ଏକାଠି ହୋଇ ଏ କାର୍ଯ୍ୟରେ ଲାଗିଛନ୍ତି। ନା କ'ଣ? ଠିକ୍ ଠିକ୍ এই ফটোটা উপরে হোয়াটসঅ্যাপে ଦେଇଛି।